ନମସ୍କାର ସାଙ୍ଗମାନେ। ଭଗବାନ ଯେତେବେଳେ ବାପା ମାଆଙ୍କ କୋଳରେ ଗୋଟିଏ ସନ୍ତାନ ଦେଇଦିଅନ୍ତି, ସେତେବେଳେ ବାପା ମାଆମାନେ ଭାବନ୍ତି ଆମେ ସୌଭାଗ୍ୟବାନ ହେଇଗଲୁ। ଖୁସି ମନାନ୍ତି, ମିଠେଇ ବାଣ୍ଟନ୍ତି। କିନ୍ତୁ ଭଗବାନ ଆପଣଙ୍କ କୋଳରେ ଗୋଟିଏ ମଞ୍ଜି ଦେଇଛନ୍ତି। ସେହି ମଞ୍ଜିକି ଖତ, ସାର, ପାଣି ଦେଇ କିପରି ବଡ଼ କରିବେ, ତାହା ଆପଣଙ୍କର ଦାୟିତ୍ୱ। କିନ୍ତୁ ଦୁଃଖର ବିଷୟ କ'ଣ ଜାଣନ୍ତି? ଆଜିର ଦୁନିଆରେ ଭାବନ୍ତି ଘର ଭର୍ତ୍ତି ଖେଳନା, ପକେଟ ଟଙ୍କା ଆଉ ଦାମୀ ପୋଷାକ ଦେଇଦେଲେ ତାଙ୍କର ଦାୟିତ୍ୱ ସରିଯାଏ। କିନ୍ତୁ ଆପଣ ନିଜ ଛାତିରେ ହାତ ରଖି କହିପାରିବେ, ଆପଣଙ୍କ ପିଲାକୁ ଆପଣ ସୁବିଧା ତ ଦେଉଛନ୍ତି, କ'ଣ ଆପଣ ତାଙ୍କୁ ଉଚିତ ସଂସ୍କାର ଦେଉଛନ୍ତି? ମନେ ରଖନ୍ତୁ, ଆପଣ ଯଦି ତାଙ୍କୁ ଛୋଟ ବେଳରୁ ଉଚିତ ସଂସ୍କାର ନ ଶିଖେଇବେ, ଆପଣଙ୍କର ସେହି ଅବହେଳା ଆପଣଙ୍କର ପିଲାର ସମ୍ପୂର୍ଣ୍ଣ ଜୀବନକୁ ନଷ୍ଟ କରିଦେଇପାରେ। ଆପଣଙ୍କର ପିଲା ଯେତେବେଳେ ବଡ଼ ହୁଏ, ସେମାନେ ମନେ ରଖନ୍ତିନି ଆପଣ ଦେଇଥିବା ପକେଟ ଭର୍ତ୍ତି ଟଙ୍କା କି ସେହି ଦାମୀ ଖେଳନା। ସେମାନେ ମନେ ରଖନ୍ତି ଆପଣ ଦେଇଥିବା ଉଚିତ ସଂସ୍କାର ଆଉ ତାଙ୍କ ସହିତ ବିତେଇଥିବା ଖୁସିର ମୁହୂର୍ତ୍ତ। ତେବେ ଚାଲନ୍ତୁ ଦେଖିବା, ଆପଣ କିପରି ଆପଣଙ୍କ ପିଲାକୁ ସଫଳ ଆଉ ଆଦର୍ଶ ପିଲା ଭଳି ଗଢ଼ିବେ। ଆପଣମାନେ ଦେଖିଥିବେ, ଗୋଟେ ଛୋଟ ପିଲା ତା ବାପା ମାଆଙ୍କର ଚପଲ ମାଡ଼ି ତାଙ୍କ ଭଳି ଚାଲିବା ପାଇଁ ଚେଷ୍ଟା କରିଥାଏ, କିମ୍ବା ଯେତେବେଳେ ତା ମାଆ ରୋଷେଇ କରିଥାଏ, ତା ମାଆର ପଛପଟେ ବସି ତା ମାଆ ଯେଭଳି ରୋଷେଇ କରିଥାଏ, ସେମିତି ଅଭିନୟ କରିଥାଏ। ଆପଣମାନେ ଜାଣିଛନ୍ତି ସେ ଏପରି କାହିଁକି କରେ? କାହିଁକିନା ତା ପାଇଁ ତା ବାପା ମାଆ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ସେଲିବ୍ରିଟି ଆଉ ପ୍ରଥମ ଟିଚର ମଧ୍ୟ। ସେ ବହି ପଢ଼ି ଶିଖିବା ଆଗରୁ ଆପଣଙ୍କୁ ପଢ଼ିବା ଆରମ୍ଭ କରିଦେଇଥାଏ। ଆପଣ ଚାହାନ୍ତି ଆପଣଙ୍କର ପିଲା ନମ୍ର ହେଉ, ଶାନ୍ତ ହେଉ, ବଡ଼ଙ୍କୁ ସମ୍ମାନ ଦେଉ। କିନ୍ତୁ ଥରୁଟିଏ ଆପଣଙ୍କୁ ପ୍ରଶ୍ନ ପଚାରିଛନ୍ତି, ଆପଣ କିପରି ତା ଆଗରେ ବ୍ୟବହାର କରୁଛନ୍ତି? ଆପଣ ଯେତେବେଳେ ବଡ଼ ଲୋକଙ୍କୁ ଅସମ୍ମାନ କରୁଛନ୍ତି, ବଡ଼ ବଡ଼ ପାଟିରେ ଚିଲଉଛନ୍ତି, ଘରେ ରାଗନ୍ତି, ସେତେବେଳେ ଆପଣଙ୍କର ଅଜାଣତରେ ଆପଣ ତାକୁ ସେଇଆ କରିବା ପାଇଁ ଟ୍ରେନିଂ ଦେଉଛନ୍ତି। ମନେ ରଖନ୍ତୁ, ଗୋଟେ ଛୋଟ ପିଲାକୁ ଆପଣ ଯେଉଁଟା ଶିଖେଇବେ, ସେ ସେଇଟା କରିବା ପାଇଁ ଚେଷ୍ଟା କରନ୍ତିନି। ସେ ସେଇଟା କରିବା ପାଇଁ ଚେଷ୍ଟା କରନ୍ତି ଯେଉଁଟା ସେ ଆପଣଙ୍କ ଠାରୁ ଦେଖନ୍ତି। ଆଜିକାଲି ଘରେ ଘରେ କଳି ଲାଗିବାଟା ଗୋଟେ କମନ୍ କଥା ହେଇଗଲାଣି। ଆଉ ଯେତେବେଳେ କଳି ଲାଗନ୍ତି, ସେତେବେଳେ ଦୁନିଆର ସବୁଠାରୁ ଖରାପ କଥା ବ୍ୟବହାର କରନ୍ତି ଆଉ ସେତେବେଳେ ତାଙ୍କ ପିଲା ବସିଥାନ୍ତି। ଆପଣଙ୍କର ତ କିଛି ଦିନ ଗଲା ପରେ ଆପଣଙ୍କର କଳି ସମାଧାନ ହେଇଯାଏ, କିନ୍ତୁ ସେହି କଳି ଆପଣଙ୍କର ପିଲା ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଦେଖିବେ, ଆପଣଙ୍କର ପିଲା ଛୋଟ ଛୋଟ କଥାରେ ଚିଲେଇ ଚିଲେଇ କହିବେ, ବଡ଼ ଲୋକଙ୍କୁ ଅସମ୍ମାନ କରିବେ। ଆପଣମାନେ ଜାଣିଛନ୍ତି ସେ ଏପରି କାହିଁକି ବ୍ୟବହାର କରେ? କାହିଁକି ନା ଆପଣ ଆପଣଙ୍କର ଅଜାଣତରେ ତାଙ୍କୁ ସେମିତି କରିବାର ଟ୍ରେନିଂ ଦେଇ ଦେଇଛନ୍ତି। ଆପଣ ଜାଣିଛନ୍ତି ଆପଣଙ୍କର ପିଲା ପ୍ରଥମେ କେତେବେଳେ ମିଛ କୁହେ? ଯେତେବେଳେ ଆପଣଙ୍କୁ କେହି ଫୋନ୍ କରନ୍ତି, ଆପଣ ଆପଣଙ୍କର ପିଲାଙ୍କୁ ମୋବାଇଲ ଧରାଇ କୁହନ୍ତି, "କହ ବାପା ଘରେ ନାହାନ୍ତି।" ବାସ୍, ସେଇଠୁ ତାଙ୍କର ମିଛ କହିବା ଆରମ୍ଭ ହୋଇଯାଏ। ଆପଣଙ୍କର ପିଲା ଆପଣଙ୍କର ଏକ ପ୍ରତିବିମ୍ବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପିଲା ଦୁନିଆର ସବୁଠାରୁ ଭଲ ମଣିଷ ହେଉ, ତେବେ ଆପଣଙ୍କୁ ତା ସାମ୍ନାରେ ସବୁଠାରୁ ଦୁନିଆର ଭଲ ମଣିଷ ହେବାକୁ ପଡ଼ିଥାଏ। ତାହେଲେ ଆପଣ ଯାଇକି ଆପଣଙ୍କର ପିଲାକୁ ଦୁନିଆର ସବୁଠାରୁ ଭଲ ମଣିଷ ଭାବେ ଗଢ଼ିପାରିବେ। ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି? କାହିଁକି ଦିନ ରାତିକୁ ଏକ କରି ଟଙ୍କା ରୋଜଗାର କରୁଛନ୍ତି? ଉତ୍ତର ହେଉଛି ଆପଣଙ୍କର ପରିବାର ଆଉ ଆପଣଙ୍କର ପିଲା ଖୁସିରେ ରହିବା ପାଇଁ। ଯଦି ଆପଣଙ୍କ ପାଖରେ ନାହିଁ ଆପଣଙ୍କ ପିଲାକୁ ଶିଖାଇବା ପାଇଁ ଉଚିତ ସଂସ୍କାର, ତାହେଲେ ସେ ଟଙ୍କା ରୋଜଗାର କରିବାର ମାନେ କ'ଣ? କ'ଣ ସେ ଟଙ୍କା ହେବ, ଯଦି ଆପଣ ଆପଣଙ୍କର ପିଲାକୁ ଉଚିତ ସଂସ୍କାର ନ ଦେବେ? ଆଜିକାଲି ପିଲାମାନଙ୍କ ପାଖରେ ଦାମୀ ମୋବାଇଲ, ଦାମୀ ଘଣ୍ଟା ଆଉ ଦାମୀ ପୋଷାକ ଅଛି, କିନ୍ତୁ ତାଙ୍କ ବାପା ମାଆମାନଙ୍କର ପାଖରେ ନାହିଁ ତାଙ୍କ ସହିତ ମନ ଖୋଲି କଥା ହେବାର କିଛି ସମୟ। ଗୋଟେ ଛୋଟ ପିଲା ଯେତେବେଳେ ସ୍କୁଲରୁ ଆସେ, ସେ ତା'ର ଛୋଟ ଛୋଟ କଥା କହିବା ପାଇଁ ଚେଷ୍ଟା କରେ। ଆପଣ ଅନ୍ୟ ମନସ୍କରେ ତା ଛୋଟ ଛୋଟ କଥା ଶୁଣିପାରନ୍ତିନି ଆଉ ସେ ବାଧ୍ୟ ହୋଇ ବାହାର ଦୁନିଆକୁ ଯାଏ ଆଉ ବାହାର ଦୁନିଆର ସଂସ୍କାରକୁ ଘର ଭିତରକୁ ଆଣେ। ଯଦି ଆପଣ ତା'ର ସେହି ଛୋଟ ଛୋଟ କଥା ଶୁଣନ୍ତି, ତା ଆଖିରେ ଆଖି ମିଶାନ୍ତି, ସେ ଯେପରି ଭାବିବ କି ଆପଣ ତା କଥାରେ ଗୁରୁତ୍ୱ ଦେଉଛନ୍ତି, ଦେଖିବେ ଆପଣଙ୍କର ପିଲା ବାହାର ଦୁନିଆର ସଂସ୍କାରକୁ ଘରକୁ ଆଣିବନି, କେବେ ବି ମନ କରିବନି ବାହାର ଦୁନିଆକୁ ଯିବା ପାଇଁ। ଦିନସାରା ଯେତେ ବି ବ୍ୟସ୍ତ ରୁହନ୍ତୁ, କିଛିଟା ସମୟ ଆପଣ ଆପଣଙ୍କ ପିଲା ପାଇଁ ରଖନ୍ତୁ। ତା ସହିତ କଥା ହୁଅନ୍ତୁ, ତା'ର ମନର କଥାକୁ ଜାଣନ୍ତୁ। ମନେ ରଖନ୍ତୁ, ଯଦି ପିଲାଦିନରୁ ତା ସହିତ ସମ୍ପର୍କର ସେତୁ ନ ଗଢ଼ନ୍ତି, ତେବେ ବଡ଼ ହେଲେ ସେ ତା'ର ମନ କଥା ଆପଣଙ୍କୁ କହିବା ପାଇଁ ସଙ୍କୋଚ କରିବ, ଭୟ କରିବ। ତେଣୁ ଆଜିଠୁ ହିଁ ଆପଣ ଆପଣଙ୍କ ପିଲା ସହିତ ଭଲ ସାଙ୍ଗ ଭାବରେ ମିଶନ୍ତୁ। ଆଜିକାଲି ଦୁନିଆରେ ଆମେ ଛୋଟ ପିଲାଙ୍କୁ କୌଣସି କାମ କରିବା ପାଇଁ ଦେଉନାହିଁ, ଯାହାଫଳରେ କି ସେମାନେ ତାଙ୍କ ଜୀବନର ଅସଲ ଯୁଦ୍ଧ ଭୁଲିଯାଆନ୍ତି। ଗୋଟେ ଛୋଟ ପିଲାକୁ ତା'ର ନିଜ କାମ ନିଜେ କରିବା ପାଇଁ ଦିଅନ୍ତୁ। ଯେପରି ତା'ର ବୁଟ୍ ନିଜେ ପିନ୍ଧିବାକୁ ଦିଅନ୍ତୁ, ନିଜ ପାଣି ବୋଟଲ ନିଜେ ଭରୁ, ଯାହାଦ୍ୱାରା ମୁଁ ପାରିବିର ଭାବନା ତା'ର ବଢ଼ିବ। ଯେପରି ଛୋଟ ଛୋଟ କାମକୁ ଡରିଯାଏ ନାହିଁ, ମୁଁ ପାରିବିର ଭାବନା ତାକୁ କରିବା ପାଇଁ ଦିଏ। ଗୋଟେ ଛୋଟ ପିଲାକୁ ନିଷ୍ପତ୍ତି ନେବା ପାଇଁ ସୁଯୋଗ ଦିଅନ୍ତୁ। ଯେପରିକି ସେ କେଉଁ ରଙ୍ଗର ପୋଷାକ ପିନ୍ଧିବ ତାକୁ ପଚାରନ୍ତୁ, ସେ କେଉଁ ଖେଳନା ଖେଳିବ। ଛୋଟ ଛୋଟ କଥାରେ ତା'ର ଡିସିସନ୍ ମେକିଂ ପାୱାର ବଢ଼ାଇବା ପାଇଁ ଦିଅନ୍ତୁ। ଜୀବନରେ ଯେତେବେଳେ ସମସ୍ୟା ଆସେ, ତାହା ସହିତ କିପରି ଲଢ଼ିବାକୁ ହୁଏ, ତାହା ହିଁ ବାପା ମାଆମାନଙ୍କୁ ଶିଖାଇବାକୁ ପଡ଼େ। ମୁଁ ଆପଣଙ୍କୁ ଗୋଟିଏ ଷ୍ଟୋରିଟେ କହୁଛି, ସିଂହ ଆଉ କୁକୁରର ଷ୍ଟୋରି। ଯେତେବେଳେ ଗୋଟେ କୁକୁର ତା ପିଲାମାନଙ୍କୁ ନଈ ପାର କରେ, ସେତେବେଳେ ବହୁତ ଲାଳନ ପାଳନରେ ସେ ପିଲାକୁ ତା ପାଟିରେ ଧରି ନଈ ପାର କରିଥାଏ, ଯେମିତି ତା ଦେହରେ ପାଣି ଲାଗିବ ନାହିଁ, ଯେମିତି ତାକୁ ଥଣ୍ଡା କି କିଛି ହେବ ନାହିଁ। ତାକୁ ଆରପଟେ ନେଇ ଚାଟି ଚୁଟାକିନା ବହୁତ ଯତ୍ନର ସହିତ ନେଇଥାଏ। କିନ୍ତୁ ଯେତେବେଳେ ସିଂହ ତା ଛୁଆକୁ ନଈ ପାର କରେ, ସେତେବେଳେ ସେ ତା ଛୁଆକୁ ପଛଆଡ଼ୁ ମାରେ ଗୋଟେ ଗୋଇଠାଟେ। କହିବେ, "ଚାଲ, ଯଦି ଆଜି ତୁ ନଈ ପାର ନ ହେଇପାରିବୁ, କାଲି କ'ଣ ଶିକାର କରିବୁ? କ'ଣ ତୁ ଖାଇବୁ?" ସାଙ୍ଗମାନେ, ଆମକୁ ଏହି ଷ୍ଟୋରିରୁ କ'ଣ ଶିଖିବାକୁ ମିଳିଲା? ଆମକୁ ଏହି ଷ୍ଟୋରିରୁ ଏହା ଶିଖିବାକୁ ମିଳିଲା ଯେ ଆପଣ ଆପଣଙ୍କ ପିଲାଙ୍କ ସାମ୍ନାରେ ସାରା ଜୀବନ ଠିଆ ହୋଇପାରିବେ ନାହିଁ। ଆପଣ ତାକୁ ଏମିତି ଚରିତ୍ରବାନ କରନ୍ତୁ, ଯାହା ଆପଣ ନଥିଲେ ବି ସେ ସାରା ଦୁନିଆ ସହିତ ଲଢ଼ିବା ପାଇଁ ସାମର୍ଥ୍ୟ ରଖିଥିବ। ସାଙ୍ଗମାନେ, ମୁଁ ଆପଣଙ୍କୁ ଶେଷରେ ଗୋଟିଏ କଥା କହୁଛି। ଆପଣ ଆପଣଙ୍କର ପିଲା ପାଇଁ କେତେ ସମ୍ପତ୍ତି ରଖୁଛନ୍ତି, ତାହା ଭବିଷ୍ୟତରେ କେହି ମନେ ରଖନ୍ତିନି। କିନ୍ତୁ ଆପଣ ଆପଣଙ୍କ ପିଲାକୁ ଯେଉଁ ସଂସ୍କାର ଦେଇଥିବେ, ତାହା ଭବିଷ୍ୟତରେ ସମସ୍ତେ ମନେ ରଖିଥାନ୍ତି। ଆପଣଙ୍କର ପିଲାକୁ ଆପଣ ସୁନା ସହିତ ମଢ଼ିବା ଅପେକ୍ଷା ସୁନାର ଚରିତ୍ରବାନ କରନ୍ତୁ, କାହିଁକିନା ସୁନା ଥରେ ହଜିଗଲେ ମିଳିଯାଇପାରେ, କିନ୍ତୁ ଚରିତ୍ର ଥରେ ହଜିଗଲେ ଜମାରୁ ମିଳିବ ନାହିଁ। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ୟେସ୍ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए मुस्कुराते रहो। ହା ହା।